ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ଏକ ଲୁଡ଼ୁ ଗୋଟି ସହ ସମ୍ଭାବ୍ୟତା ବିଷୟରେ ଅଧ୍ୟୟନ କଲେ ଆଜି ଆମେ ଦୁଇଟି ଲୁଡୁ ଗୋଟି ଅର୍ଥାତ୍ ଟୁ ଡାଇସେସ୍ ସହ ସମ୍ଭାବ୍ୟତା ବିଷୟରେ ଅଧ୍ୟୟନ କରିବା ଦୁଇଟି ଲୁଡ଼ୁ ଗୋଟିର ବ୍ୟବହାରରେ ହେଉଥିବା ଏହି ଖେଳର କିଛି ନିୟମ ଅଛି ପ୍ରଥମ ନିୟମ ଏହା ଯେ ଖେଳାଳି ଖେଳ ସେତେବେଳେ ଆରମ୍ଭ କରିବ ଯେତେବେଳେ ଦୁଇଟିଯାକ ଲୁଡ଼ୁ ଗୋଟିରେ ସମାନ ଅଙ୍କ ଆସିବ ଦ୍ୱିତୀୟ ନିୟମ ଏହା ଯେ ଖେଳାଳି ନିଜ ଗୋଟିକୁ ସେତେବେଳେ ହିଁ ଆଗକୁ ବଢ଼ାଇ ପାରିବ ଯେତେବେଳେ ଦୁଇଟିଯାକ ଲୁଡ଼ୁ ଗୋଟିରେ ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା ଥିବ ଏବଂ ସେହି ଦୁଇଟି ଲୁଡ଼ୁ ଗୋଟିରେ ଆସିଥିବା ସଂଖ୍ୟାର ଯୋଗଫଳ ଯାହା ହେବ ସେତିକି ହିଁ ଘର ଆଗକୁ ବଢ଼ିବ ଏବେ କ'ଣ ତୁମେ କହିପାରିବ ଯେ ଦୁଇଟି ଲୁଡ଼ୁ ଗୋଟିକୁ ଗଡ଼ାଇଲେ ସମାନଙ୍କ ଆସିବାର ସମ୍ଭାବ୍ୟତା କେତେ ହେବ ଚାଲ ଏହା ଉପରେ ଆଲୋଚନା କରିବା ଏମିତି ଦେଖିଲେ ଦୁଇଟିଯାକ ଲୁଡ଼ୁ ଗୋଟିକୁ ଏକା ସାଙ୍ଗରେ ଗଡ଼ାଇବାର ମୋଟ୍ ଛତିଶଟି ଅଲଗା ଫଳାଫଳ ମିଳେ ଯାହାକୁ ଏହି ସାରଣୀରେ ଦର୍ଶାଯାଇଛି କିନ୍ତୁ ବେଳେବେଳେ ପିଲାମାନେ ଏହା ଭାବନ୍ତି ଯେ ଯେପରି ଗୋଟିଏ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଫଳାଫଳ ଛଅ ମିଳିଥାଏ ସେପରି ଦୁଇଟି ଲୁଡ଼ୁ ଗୋଟିକୁ ଏକା ସାଙ୍ଗରେ ଗଡ଼ାଇଲେ ଫଳାଫଳ ବାର ମିଳିବ ଆଉ ଯଦି ତୁମେ ମଧ୍ୟ ସେମିତି ଭାବୁଛ ତେବେ ଏହା ଭୁଲ ଧାରଣା ଅଟେ କାରଣ ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ କଡ଼ାଇଲେ ସମ୍ଭାବ୍ୟ ଫଳାଫଳର ମୋଟ୍ ସଂଖ୍ୟା ଛତିଶ ମିଳିବ ଯେହେତୁ ଆମକୁ ସମାନ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ଅଛି ତେଣୁ ଦେଖିପାରୁଛେ ଯେ ଦୁଇଟିଯାକ ଲୁଡୁ ଗୋଟିରେ ସମାନଙ୍କ ଆସିବାର ମୋଟ ଛତିଶଟି ଫଳାଫଳ ଅଛି ଅର୍ଥାତ୍ ମୋଟ୍ ଅନୁକୂଳ ଫଳାଫଳ ସଂଖ୍ୟା ଛଅ ହେବ ଆସ ଏବେ ସମ୍ଭାବ୍ୟତା ସୂତ୍ରରୁ ସମାନଙ୍କ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା ଯାହା ছ বিভক্ত ছুন দশমিক এক ছ সাত অটে তে তুমি কো গোটি আগুক্ত বড়াইব দুইটি যাক লুডু গোটিরে যুগ্ম সংখ্যা কিংবা অযুগ্মংখ্যা আসবার সম্ভাব্যতাপার আখিলে যে দুইটি যাক লুডু গোটি গড়াইলে ছতিশটি সম্ভাব্য ফলাফল মিথ্যা সেইটি যাক লুডু গোটিরে যুগ্ম সংখ্যা আসবার মোট নাই এনুকূ ফলাফল সংখ্যা ন ଅତଏବ ସମ୍ଭାବ୍ୟତା ସୂତ୍ରରୁ ଦୁଇଟିଯାକ ଲୁଡୁଗୋଟିରେ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନଅ ବିଭକ୍ତ ଛତିଶ ବା ଶୂନ ଦଶମିକ ଦୁଇ ପାଞ୍ଚ ମିଳିଥାଏ ଏହିଭଳି ଯଦି ଦୁଇଟିଯାକ ଲୁଡୁ ଗୋଟିରେ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ଦେଖିବା ତେବେ ଏହା ମଧ୍ୟ ନଅ ବିଭକ୍ତ ଛତିଶ ବା ଶୂନ ଦଶମିକ ଆଜି ଆମେ ଦୁଇଟି ଲୁଡୁ ଗୋଟି ପାଇଁ ସମ୍ଭାବ୍ୟତା ବିଷୟରେ ଜାଣିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ ମଜାଳିଆ ଉଦାହରଣ ଦେଖିବା